ବସ୍ତୁ ବାହନରେ ବୁହା ହେଲେ ଗଣେଶ ମୂର୍ତ୍ତି। ଛତିଶଗଡ଼ର ରାଜଧାନୀ ରାୟପୁରର ଘଟଣା। ଲୋକଙ୍କ ମଧ୍ୟରେ ଦେଖାଗଲା ପ୍ରବଳ ଅସନ୍ତୋଷ। ଏହି ଭିଡିଓକୁ ଦେଖନ୍ତୁ। ଏହି ଭିଡିଓଟି ହେଉଛି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ରାଜଧାନୀ ରାୟପୁରର। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ରାୟପୁର ମହାନଗର ନିଗମର ବର୍ଜ୍ୟବସ୍ତୁ ନେଉଥିବା ଗାଡ଼ିରେ ଗଣେଶଙ୍କ ପ୍ରତିମୂର୍ତ୍ତିକୁ ନିଆଯାଉଛି। ତାପରେ କିପରି ଭାବେ ଗଣେଶଙ୍କ ମୂର୍ତ୍ତିକୁ ଫିଙ୍ଗାଯାଇ ବିସର୍ଜନ କରାଯାଉଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି ଓ ରାୟପୁରର ମେୟର ଏଜାଜ ଦେବରଙ୍କ ବିରୋଧରେ ଲୋକମାନେ ତାତିଛନ୍ତି। ରାୟପୁର ସହରରେ ଦଶ ଦିନ ଧରି ଗଣେଶ ପୂଜା ପାଳନ କରାଯାଇଥିଲା। ପୂଜା ସରିବା ପରେ କିପରି ଭାବେ କୋଭିଡ ଗାଇଡଲାଇନ ଅନୁସାରେ ନିୟମ ମାନି ବିସର୍ଜନ କେଉଁଠାରେ ଓ କିପରି ଭାବେ କରାଯାଇପାରିବ ସେନେଇ ପ୍ରଶାସନ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଥିଲା। ଏଥିରେ ଲୋକମାନଙ୍କୁ ନିଶ୍ଚିନ୍ତ ସ୍ଥାନରେ ବିସର୍ଜନ କରିବାକୁ ଓ କେବଳ ଦିନରେ ବିସର୍ଜନ କରିବାକୁ ଅନୁମତି ଥିବା କୁହାଯାଇଥିଲା। ତେବେ ହଠାତ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା ଯେଉଁଥିରେ ମ୍ୟୁନିସିପାଲିଟି କର୍ମଚାରୀମାନେ ବର୍ଜ୍ୟବସ୍ତୁ ନେଉଥିବା ବାହନରେ ମୂର୍ତ୍ତିକୁ ରଖି ନେଉଥିବା ଦେଖାଯାଇଥିଲା। ସେହିପରି ଅନ୍ୟ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା ଯେଉଁଥିରେ ମ୍ୟୁନିସିପାଲିଟି କର୍ମଚାରୀମାନେ ପାଖାପାଖି ଦଶ ଫୁଟ ଦୂରରୁ ମୂର୍ତ୍ତି ଗୁଡ଼ିକୁ ଫିଙ୍ଗୁଥିବା ଦେଖାଯାଉଛି। ଏହି ଭିଡିଓ ଭାଇରାଲ ହେବା ପରେ ରାୟପୁର ଜନସାଧାରଣ ତାତି ଯାଇଥିଲେ ଓ ମେୟର ଏଜାଜ ଦେବରଙ୍କୁ ଘେରାଉ କରି ତାଙ୍କ ବିରୋଧରେ ନାରାବାଜି କରିଥିଲେ। ଲୋକମାନଙ୍କ କହିବାର ଥିଲା ଯେ ଯେଉଁମାନେ ଦଶ ଦିନ ଧରି ଗଣେଶ ପୂଜା କରିଛନ୍ତି ସେମାନେ ନିଜେ ବିସର୍ଜନ କାମ କରିପାରିଥାନ୍ତେ, ତାଙ୍କ ପାଇଁ ଏପରି କରିବା କିଛି ଅସୁବିଧା ନଥିଲା। ଯଦି ରାୟପୁର ମହାନଗର ନିଗମ ଏହି କାମ କରିବା ପାଇଁ ଅସମର୍ଥ ଥିଲା ତେବେ ତାକୁ ଏହି କାମ ନିଜ ହାତକୁ ନେବା ଉଚିତ ନଥିଲା। ଲୋକମାନେ ମହାନଗର ନିଗମର କଥାକୁ ବିଶ୍ୱାସ କରି ସେମାନଙ୍କୁ ବିସର୍ଜନ ପାଇଁ ମୂର୍ତ୍ତି ପ୍ରଦାନ କରିଥିଲେ, ହେଲେ ମହାନଗର ନିଗମ ମୂର୍ତ୍ତିଗୁଡ଼ିକ ସହ ଏପରି ବ୍ୟବହାର କରି ଲୋକମାନଙ୍କର ଭାବନା ସହ ଖେଳ ଖେଳିଛି। ଏପରି କାମ ହାତକୁ ନେଇ ଗଣେଶ ମୂର୍ତ୍ତିକୁ ଅସମ୍ମାନ କରିବା ମହାନଗର ନିଗମ ପକ୍ଷରୁ ଠିକ୍ ହୋଇନାହିଁ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।